ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ପୁରାଣର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର 10ଟି ଅମୂଲ୍ୟ ଶିକ୍ଷା ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଏମିତି କାହା ସହ ଭେଟ ହୋଇନଥାଅ, କାହାଠାରୁ କିଛି ନା କିଛି ଶିକ୍ଷା ମିଳିଥିବ। ତେଣୁ ସେ ଶିକ୍ଷାକୁ ଗ୍ରହଣ କର। ମନୁଷ୍ୟ ଜୀବନରେ ବହୁତ ସମସ୍ୟା ରହିଥାଏ। ଯେତେବେଳେ ତୁମେ କଷ୍ଟ ସହିବା ଶିଖିଯିବ, ତେବେ ସେବେଠାରୁ ବୁଝିଯିବ ଯେ ଆପଣ ଜୀବନରେ ବଞ୍ଚିବା ଶିଖିଯିବ। ଜୀବନର ସବୁ ଖରାପ ପରିସ୍ଥିତିରେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଦୁନିଆ ତୁମ ସହ ରହିବ। ଯଦି ତୁମ ସହ କେହି ଖରାପ କରୁଛି, ଚୁପ ରହିଯିବାଟା ଭଲ। କାରଣ ତୁମେ ଉତ୍ତର ନ ଦେଲେ କଣ ହେବ, କିନ୍ତୁ ସମୟ ତ ତାହାର ନିଶ୍ଚିତ ଉତ୍ତର ଦେଇଥାଏ। ଜୀବନରେ ଗରିବ ରହିବ ଯଦି, କେହି ଆପଣଙ୍କୁ ଧ୍ୟାନ ଦେବେ ନାହିଁ। ପରିଶ୍ରମ କରିଲେ ସମସ୍ତେ ହସିବେ, ହେଲେ ଯେତେବେଳେ ତୁମେ ସଫଳତା ପାଇବ, ତେବେ ସେତେବେଳେ ସମସ୍ତଙ୍କ ମୁଣ୍ଡ ତଳକୁ ହୋଇଯିବ। ତେଣୁ କଥାରେ ବିଚଳିତ ହୁଅ ନାହିଁ। ଯେଉଁ ବ୍ୟକ୍ତି ଜୀବନରେ ଗୁରୁ କରିନାହିଁ, ତେବେ ସେ ଜୀବନରେ କେବେ ଆଗେଇ ପାରିବ ନାହିଁ। ଜୀବନରେ ଗୁରୁ ନିଶ୍ଚିତ କରନ୍ତୁ। ଜୀବନ ଏମିତି ଏକ ହିସାବ, ଯାହା ଅତୀତକୁ ପାଇ ସୁଧାରି ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ନିଜକୁ ସୁଧାରି ଦିଅନ୍ତୁ, ଭବିଷ୍ୟତ ଆପେ ସୁଧୁରିଯିବ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷଣ, ଅନୁଶାସନ ନାହିଁ, ତାହାକୁ ଜୀବନ ଜୀଇବା କୁହାଯାଇ ନଥାଏ, ବରଂ ଜୀବନ କାଟିବା କୁହାଯାଇଥାଏ। ଯଦି ଭଗବାନ ଆପଣଙ୍କୁ ଅଧିକ ପ୍ରତୀକ୍ଷା କରାଉଛନ୍ତି, ତେବେ ପ୍ରସ୍ତୁତ ରୁହନ୍ତୁ, ଆଗକୁ ଆପଣଙ୍କୁ ତାଠାରୁ ମଧ୍ୟ ଅଧିକ ପ୍ରଦାନ କରିବେ, ଯେତିକି ତୁମେ ଆଶା କରିଥିଲ। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ତୁମ ପାଇଁ କିଛି ନା କିଛି ଭାବିଥିବେ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଜୟ ଶ୍ରୀକୃଷ୍ଣ।